ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ତିନି ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି ସାମାଜିକ ବାଛନ୍ଦ ହୋଇ ରହିଛନ୍ତି ଗୋଟିଏ ପରିବାର। ବିବାହ ବ୍ରତ କାର୍ଯ୍ୟଘର ପରି ବିଭିନ୍ନ ସାମାଜିକ କାର୍ଯ୍ୟରୁ ବଞ୍ଚିତ କରିଛନ୍ତି ଜାତି ସମାଜର ଲୋକେ। ବାସନ୍ଧ ହୋଇଥିବା ପରିବାରର ଭଉଣୀ ନିଜ ଭାଇ ବାହାଘରକୁ ଯାଇପାରୁନଥିବା ବେଳେ ଯଦି କେହି ଏହି ବାସନ୍ଧ ପରିବାରକୁ ସହଯୋଗର ହାତ ବଢ଼ାଉଛନ୍ତି ତେବେ ତାଙ୍କୁ ମଧ୍ୟ ଫାଇନ୍ରେ ଦଣ୍ଡିତ କରାଯାଉଛି, ନଚେତ୍ ସାମାଜିକ ବାସନ୍ଧ କରାଯାଉଛି। କଥାଟି ଶୁଣିଲେ ଅଡୁଆ ଲାଗୁଛି, ହେଲେ ଏହିପରି ଏକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକରେ। ଫୁଲମାଳି ସମାଜ ପକ୍ଷରୁ ରୂପଧର ପଟେଲ ଏବଂ ତାଙ୍କ ପରିବାରକୁ ସମାଜ ପକ୍ଷରୁ ଗତ 1987 ବାଛନ୍ଦ କରାଯାଇଛି। କାରଣ ରୂପଧରଙ୍କ ଝିଅର ବାହାଘର ସମୟରେ ସମାଜର କିଛି ବ୍ୟକ୍ତି ଏହି ବାହାଘରକୁ ମନା କରିଥିଲେ। ଏକା ସମାଜ ଓ ଉପଯୁକ୍ତ ବରପାତ୍ର ମିଳିଥିବାରୁ ସମାଜର କଥାରେ ରାଜି ନ ହୋଇ ରୂପଧର ନିଜର ଝିଅର ବାହାଘର କରାଇଥିଲେ। ସମାଜ ନାଁରେ କିଛି ମୁଷ୍ଟିମୟ ଗୋଷ୍ଠୀ ସମାଜର ସର୍ବକର୍ତ୍ତା ବୋଲି ଭାବି ସେହି ଦିନଠୁ ଆଜି ଯାଏ ରୂପଧର ପଟେଲ ଏବଂ ତାଙ୍କ ପରିବାରକୁ ସାମାଜିକ ବାଛନ୍ଦ କରିଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ପୀଡ଼ିତ ପରିବାର। 1987 କରାଯାଇଥିବା ବାଛନ୍ଦ ଏବେ 2023 ବି ବଳବତ୍ତର ରହିଛି। ସାମାଜିକ ବାଛନ୍ଦ ସମ୍ପୂର୍ଣ୍ଣ ଭାବରେ ବେଆଇନ ହୋଇଥିବା ବେଳେ ଏହା ପିଢ଼ି ପରେ ପିଢ଼ି ରୂପଧରଙ୍କ ପରିବାରକୁ ନିର୍ଯାତିତ କରୁଛି। ଏହି ପରିବାର ଏବେ ନିର୍ଯାତନା ସହି ନ ପାରି ଆଇନର ଆଶ୍ରୟ ନେଇଛନ୍ତି। ବିହା ବନ୍ଦ କହିକରି ଅନେକ ପ୍ରକାର ବାଧା ସୃଷ୍ଟି କରିଥିଲେ, ତଥାପି ଆମେ ନି ମାନିକରି ଆଜ୍ଞା ବାହା ହେଲୁ, ଆମର ଆଉ ଘର ସଂସାର କଲୁ। ଆଉ ସେ ବେଲୁ ଆଜ୍ଞା ମୋର ଶ୍ୱଶୁରକେ ଏଖେନ୍ ତ ସେମାନେ ଗୋଟେ ସେ ଆମର କଥା ନି ମାନିଲା, ବିହା ବନ୍ଦ ନି କଲା ବୋଲିକରି ସେମାନେ ବାଛନ୍ କରିକିରି ଏଖେନ୍ ତ ତାହାକୁ ଗୁଲିଏ ଘାଣ୍ଟିକିରି ଆଜ୍ଞା ଏଖେନ୍ ତ ବି ସେମାନେ ହଇରାଣ ହରକତ କରି ଆସୁଛନ୍। ଘଟଣା ଆରମ୍ଭ ହେଇଥିଲା ଆଜ୍ଞା ଆମର ବର୍ଷା ନାନୀର ବାହାଘର ବେଲୁ ଆରମ୍ଭ ହେଇଥିଲା। ତ ଆମେ ଆମର ସମାଜର ଗୋଟେ ପରିବାରକେ ଆମେ ଦେଇଥିଲୁ, ସେତେବେଳେ ସେଇଟା ମନା କରିଥିଲେ, ତମେ ସେଇ ବଂଶର ଲୋକକେ ଦେଇନିପାର ବୋଲିକିରି ମନା କରିଥିଲେ। ଆଉ ଯେତେବେଳେ ସେମାନେ ବାହାଘର ହେଲେ, ଦୁଇ ପାର୍ଟି ରାଜି ହେଲେ, ବାହାଘର ହେଲା ପରେ ସେମାନେ ଦେଖିଲେ ଯେ ଦୁଇ ପାର୍ଟି ତ ମିଶିଗଲେ, ଆଉ ସେମାନେ ଗୋଟେ ଗୋଷ୍ଠୀ ବନାଲେ। ଆଉ ଗୋଷ୍ଠୀ ବନେଇକିରି ଆମକେ ବାଛନ୍ଦ କରିଥିଲେ ସେଇ ଦିନଠୁ, ଆଉ ସେଇଟା ହେଉଛି ଆରମ୍ଭ। ରୂପଧର ବାରମ୍ବାର ଜାତି ସମାଜରେ ନିଜର ପରିବାରକୁ ସାମିଲ କରିବା ପାଇଁ ଅନୁରୋଧ କରିଥିଲେ, ହେଲେ ସମାଜର ଲୋକେ ଏହାକୁ ଶୁଣୁନାହାନ୍ତି। ଦୀର୍ଘ 36 ହେଲାଣି ରୂପଧରଙ୍କ ପରିବାର ଏହି ନିର୍ଯାତନା ଭୋଗୁଛନ୍ତି। ଶେଷରେ ସାମାଜିକ ବାଛନ୍ଦର ନିର୍ଯାତନା ସହି ନ ପାରି ରୂପଧରଙ୍କ ପୁଅ ବିଭୂତି ଶଙ୍କର ପଟେଲ ଝାରସୁଗୁଡ଼ା ଜିଲ୍ଲାପାଳ, ହ୍ୟୁମାନ ରାଇଟ୍ସ କମିଶନର ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। କେନ୍ସି ଫଙ୍କସନ୍ ବି ହଉ, ତାହାକୁ ଆମକୁ ଯାଇକି ଦେବାନି। ଯଦି ବି ଯାଇଥିମୁ ସେନୁ ଆମକୁ ଭାଗ କହୁଛନ୍, ଆମର ସେ ଯେ ଡାକିଥିବେ ସେମାନଙ୍କୁ ଜରିମାନା କରୁଛନ୍। ଆମକୁ ହେଟା ସିଧା ସିଧା କହିତେ ଆମେ ଯିବନି ବୋଲିଥିଲେ, ଆମେ ନି ଯାଇଥିତୁ। ଆମକେ ନି କହିକରି ଆମକେ ଯିଏ ଡାକ୍ବା ସେମାନଙ୍କେ କହୁଛନ୍ ଜରିମାନା ଦିଅ କହିକରି। ଆମେ ଚାହୁଁଛୁ କି ସେମାନେ ତାଙ୍କର ଭୁଲ ଆମର ସମସ୍ତଙ୍କର ନେ ମାଗୁତ୍, କାହିଁକି ଦୁଇଟା ଭାଇ ଭଉଣୀକେ ଅଲଗ କରିଛନ୍, ସେମାନେ ଗୁଟେ ହେଇକି ଦେଇନି। ଆଗରୁ ଯେତେବେଳେ ତାଙ୍କର ବାଛନ୍ଦ ଯଦି ଥିଲା, ମୋର ଦିଦିକେ ବାହାଘର ଯେତେବେଳେ ଦେଲୁ ସେତେବେଳେ ସେମାନେ ଆମକେ ମନା କରବାର କଥା ଯେ ସେମାନଙ୍କୁ ବାଛନ୍ଦ କରାହେଇଛି, ତମେ ତମର ଭଉଣୀ ଦିଅନି। ତେଣୁ ସେଇ ଯେଉଁ 36 ଧରି ତାଙ୍କ ଉପରେ ଯେଉଁ ସାମାଜିକ ବାଛନ୍ଦ ସେମାନେ କରିଥିଲେ, ସେଥିପାଇଁ ସେ ସମାଜ ତରଫରୁ ଏଠି ମଧ୍ୟ ଦୁଃଖ ପ୍ରକାଶ କରାଗଲା। ସେମାନେ ନିଜେ ମଧ୍ୟ ସ୍ୱୀକାର କଲେ ଯେ ଏଇଟା ଗୋଟେ ଭାରି ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ ଆଉ ଗୋଟେ ଘଟି ଯାଇଥିଲା। ସେ ଯାହା ହେଉ, ଆଜି ତାର ଆପୋଷ ମିଳାମିଶା ଭିତ୍ତିରେ ଆଜି ତାର ସମାପ୍ତ ହେଲା। ଉଭୟ ପକ୍ଷକୁ ବୁଝାସୁଝା କରିଛନ୍ତି ଉପଜିଲ୍ଲାପାଳ ଏବଂ ରୂପଧର ପଟେଲଙ୍କ ପରିବାରକୁ ଫୁଲମାଳି ସମାଜରେ ପୁଣି ଥରେ ସାମିଲ କରିବା ପାଇଁ ସମାଜର ଲୋକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଫୁଲମାଳି ସମାଜର ଲୋକେ ରୂପଧର ପଟେଲଙ୍କ ପରିବାରକୁ ନିଜ ସମାଜରେ ସାମିଲ ନ କରନ୍ତି, ତେବେ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଝାରସୁଗୁଡ଼ା ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणको आम भिडियोटि भल लागिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।